ତ ଏଇଟା ହେଉଛି ତାର ବ୍ୟାକ୍ ସାଇଡ୍ ଦେଖିପାରୁଥିବେ। नमस्कार बंधुगण, जय जगन्नाथ महालोक आपमन स्वागत करें नुआ भिड में। तो आज भिडियो आपण मैंने देखिए कैलाशगिरी जोटा विशाखापाटनम सबुठ सुंदर जगह, तो चलते समय नष्ट न कर देखा कैलाशगिरी विशाखापाटनम। देखिपारे बर्तमान मुझे आसिकी कैलाशगिरी हिल उपर अच्छी, तो ता भर कौन कौन सब रही, तो जीवा भितर सब जगह बुलवा, तो देखते सामने पूरा भिडटे देखिए मझे स्किप कर, बहुत सुंदर है भिडियो, बहुत सुंदर जगह। तो मो पचपटे देखिपे बर्तमान से फ्रंट रो देखा गेट से तार एंट्री, तो देखो यहाँ हूँ तार फ्रंट गेट जोटा आम बर्तमान अच्छे सामन में। भितर चलो देखिए कौन अच्छे भर, तो यहाँ देखो यहाँ हूँ कैलाशगिरी हिल उपर अच्छी गोटे विशाखापाटनम तार राडार सेंटर, जोटा कि साइक्लोन कि कौन प्राकृतिक विपर्य आसला मैंने यूँ आगे न्यूज जाए पूरा सिटी को। तो यहाँ गोटे वेलकम कैलाश हिल गेट गेट अच्छी गोटे, तो यहाँ हूँ से कैलाशगिरी सेंटर को रोड जोटा को आम जाऊ बर्तन, तो साइड रे बहुत सुंदर देखिए पार्क अच्छी। चल देखा शिव पार्वती एक प्रतिमा रही ऊपर, तो देखिपे बर्तमान मुझे आसिक हर पार्वती जो मूर्ति अच्छे आम से अच्छा, तो चारिपट दृश्यटा देखो देखते आज आप, मुख्य आकर्षण कैलाशगिरी यहाँ हूँ देखिए। तो आम साइड देख बर्तमान जाऊ, बहुत गुड़े जिनस अच्छी ये कैलाशगिरी हिल उपर, तो सब गुड़ा आम देखापी चेस्टा करूँ आपड़े देखूँ।
तो एटा होची तार बैक साइड देखि पड़थियो तो चालन दाम सहित आउ कोन कोन सब रहिला ए जगह ऊपर आमे कवर करिया सब जगह चलन तो कोलासगिर रो साइड रे किछ पार्क होची आमे से जगह बर्तन आसी पहुंच गेलु ସବୁଦିନ ଭଳିଆ କିନ୍ତୁ ଆଜି ରଶ୍ମି ଭାଇ ଆମ ସହିତ ନାହାନ୍ତି ଆମ ସହିତ ଆଜି ଆମର ଗାଁରୁ ଜଣେ ଭାଇ ଆସିଛନ୍ତି ଶମ୍ଭୁନାଥ ଭାଇ ତ ଏଇ ହିଲ୍ର ଯେଉଁ ସାଇଡ଼୍ରେ ଭିୟୁଗୁଡ଼ା ଅଛି ସମୁଦ୍ର ଭିୟୁ ବହୁତ ସୁନ୍ଦର ହେଇଛି ସମୁଦ୍ରର ଯେଉଁ ସାଇଡ଼୍ରେ ଯେଉଁ ଭିୟୁ ଅଛି କୈଳାସଗିରିରେ ତ ଚାଲନ୍ତୁ ଦେଖିବା ଥରେ ବହୁତ ସୁନ୍ଦର ହେଇଛି ତ ମୁଁ ଆସିକି ବର୍ତ୍ତମାନ ସାଇଡ଼୍ରେ ଅଛି ପୁରା ହିଲ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ସିଟି ସହିତ ଆର୍କେ ବିଚ୍ର ଭ୍ୟୁ ମଧ୍ୟ ଅଛି ବହୁତ ସୁନ୍ଦର ଦେଖାଯାଉଛି ଏପଟରେ ସନ୍ସେଟ୍ ଦେଖିପାରୁଥିବେ ଏପଟରେ ସେ ପାର୍କ ଅଛି ପୁରା ବିଶାଖାପାଟନାମର ଯେତେ ସେଣ୍ଟର ଗୁଡ଼ା ଅଛି ସବୁ ଦେଖିପାରୁଛି ବଡ଼ ଆପାର୍ଟମେଣ୍ଟ ବିଲ୍ଡିଂ ତ ଆପଣମାନେ ଯେବେ ବି ଆସିବେ କୈଳାସଗିରି ଆସିବାକୁ ଭୁଲିବେ ନାହିଁ ତ ବିଶାଖାପାଟନାମର ଇଏ ହେଉଛି ମୁଖ୍ୟ ଆକର୍ଷଣ କୈଳାସଗିରି ହିଲ୍ ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖିବାକୁ ପାଇବେ ଯେବେ ବି ଆସୁଛନ୍ତି ବିଶାଖାପାଟନା କୈଳାସଗିରି ଆସନ୍ତୁ ଏବଂ ଏ ସୁନ୍ଦର ସ୍ଥାନର ଦୃଶ୍ୟ ଗୁଡ଼ିକ ଉପଭୋଗ କରନ୍ତୁ ତ ଆମେ ବର୍ତ୍ତମାନ ସାଇଡ଼୍ରେ ଚାଲି ଚାଲି ଯାଉଛୁ ଆଉ କ'ଣ କ'ଣ ସବୁ ରହିଲା ସେପଟରେ ଆପଣ ସବୁ ଦେଖିବେ ଚାଲନ୍ତୁ ଆମ ସହିତ ତ ଆମେ ବର୍ତ୍ତମାନ ସାଇଡ଼୍ରୁ ତା'ର ଉପର ଜାଗାକୁ ପଳାଇ ଆସିଲୁଣି ଆଉ କ'ଣ କ'ଣ ଅଛି ଟିକେ ବୁଲାବୁଲି କରିବା ୟା ଭିତରେ ଆସନ୍ତୁ ତ ଏଠି କିଛି ପଥର ଷ୍ଟାଚ୍ୟୁ ଅଛି ଆସନ୍ତୁ ଦେଖିବା ଏ ଜାଗାରେ ସବୁ କ'ଣ କ'ଣ ପଥର କେମିତି ସବୁ ରହିଛି ବହୁତ ପୁରାତନ ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ ସେପଟ ସାଇଡ଼୍ରେ କିଛି କାମ ଚାଲିଛି ମେଣ୍ଟେନାନ୍ସ କାମ ତ ଆରପଟ ସାଇଡ଼୍କୁ ଯିବା ଆମେ ସେପଟ ସାଇଡ଼୍ରେ କ'ଣ ଅଛି ଦେଖିବା ବହୁତ ଦିନ ତଳେ ଆମେ ଆସିଥିଲୁ ଆଗରୁ ଏଇ କୈଳାସଗିରି ତ ଆଜି ଆଉ ଥରେ ଆମେ ମାନେ ଆସୁ ବହୁତ ଦିନ ପରେ ଏଇଟା ହେଉଛି ମେନ୍ ରୋଡ଼୍ ଏହାର ପଛପଟ ରୋଡ଼୍ ଦେଖନ୍ତୁ ଆମେ ଏଇପଟେ ଆସୁଥିଲୁ ତ ଏଇପଟେ ବି ଫେରିବୁ ସୂର୍ଯ୍ୟାସ୍ତର ଅସ୍ତର ସମୟ ଦେଖିପାରୁଥିବେ ଏ ପାହାଡ଼ର ସୌନ୍ଦର୍ଯ୍ୟ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ ଦେଖିପାରୁଥିବେ ତ କୈଳାସଗିରିର ଇଏ ଯେଉଁ ପୁରା ଜାଗା ଗୁଡ଼ା ସବୁ ଗୋଟେ ଭିଡ଼ିଓରେ କଭର କରିବା ସମ୍ଭବ ନୁହେଁ ତ ଆଜି ସୂର୍ଯ୍ୟାସ୍ତ ମାନେ ଲାଇଟ୍ ସର୍ଟ ହେଇଯିବ ମୋତେ ଆମକୁ ଲାଗୁଛି ତ ନେକ୍ସଟ ଯେଉଁ ପାର୍ଟ ଆସିବ ତା'ର ଧୀରେ ଆପଣମାନେ ଦେଖିପାରିବେ ଏହାର ଆଉ କିଛି ଭାଗ ଦେଖିପାରିବେ ତ ଏଇ ରୋଡ଼୍ରେ ଆଗକୁ ଗଲେ ବୁଦ୍ଧଙ୍କର ଏକ ସ୍ତୂପ ଅଛି ତ ହଁ ତ ଦେଖିପାରୁଥିବେ ଏଇଟା ଗୋଟେ ରେଲୱେ ଟ୍ରାକ୍ ଅଛି ତ କୈଳାସ ହିଲ୍ ଉପରେ ଗୋଟେ ଟ୍ରେନ୍ ଚାଲେ
ଯେଉଁଠିକି ଲୋକମାନେ ବସିକି ପାହାଡ଼ ଚାରିପଟେ ବୁଲିକି ଦେଖନ୍ତି ଦୃଶ୍ୟ ଗୁଡ଼ା, ସହରର ବିଭିନ୍ନ ଦୃଶ୍ୟ, ସମୁଦ୍ରର ଦୃଶ୍ୟ ସବୁ ଦେଖାଯାଏ ଏଇ ଟ୍ରେନ୍ରେ ବସିଲେ। ତ ଆପଣମାନେ ଗୋଟେ ପଟ ସାଇଡ଼୍ରେ ଦେଖିଥିଲେ କିଛି ଭ୍ୟୁ, ଏଇପଟେ ଦେଖନ୍ତୁ ତାର ଆଉ ଗୋଟେ ପଟ ସାଇଡ଼୍ରେ ଭ୍ୟୁ କୈଳାସରୁ। ତ ଇଏ ବି ପାହାଡ଼, ପୁରା ଆଉ ସେଇ ଟ୍ରେନ୍ ଲାଇନ୍ ଆମେ ଏଇପଟେ ଆସିଲୁ। ଏପଟରେ ବି ଗୋଟେ ଏନର୍ଜି ପାର୍କ ଅଛି, ଦେଖନ୍ତୁ ଲେଖା ହେଇଛି ରିନ୍ୟୁଏବଲ୍ ଏନର୍ଜି ପାର୍କ ପଳାଇଆସିକିରି। ତ ଆଜିର ସୂର୍ଯ୍ୟାସ୍ତ ସହିତ ସନ୍ଧ୍ୟା ହେଇଆସିଲାଣି, ତ ଭିଡ଼ିଓକୁ ମଧ୍ୟ ଆମକୁ ହ୍ୟାଣ୍ଡ କରିବାକୁ ପଡ଼ିବ। ତ ଏ କୈଳାସ ହିଲ୍ରେ ଆଉ ଯାହା କିଛି ରହିଲା ଆପଣମାନେ ଆମର ପାର୍ଟ ଟୁ ଭିଡ଼ିଓ ଦେଖିପାରିବେ। ତ ଆମେ ପୁରା ଗୋଟେ ରାଉଣ୍ଡ କଭର କରିକି ଆସିଲୁ, ତଥାପି ବହୁତ ଜାଗା ରହିଗଲା ଆହୁରି ଆମେ ଦେଖିପାରିଲୁନି, ସେଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ତ ଆମେ ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନେବୁ, ଚାଲନ୍ତୁ ଆଉ କିଛି ଦୃଶ୍ୟ ସହିତ। ମୋ ପଛପଟରେ ମୁଁ ଆସିକି ପାର୍କକୁ ଗୋଟେ ମଝିରେ ପହଞ୍ଚି ଯାଇଛି। ତ ଏଇ ପଛପଟରେ ଆମେ ବର୍ତ୍ତମାନ ଯିବୁ ଉପରକୁ, ଯେଉଁପଟେ ଆସିଥିଲୁ ଏଣ୍ଟ୍ରି ଗେଟ୍ ସେଇପଟେ ଆମେ ତାର ବାହାରିବୁ। ଦେଖନ୍ତୁ ପଛପଟରୁ ସମ୍ପୂର୍ଣ୍ଣ ଭ୍ୟୁଟା। ତ ଦେଖନ୍ତୁ ଆମେ ଯେଉଁଠୁ ଏଣ୍ଟ୍ରି କରିଥିଲୁ ୱେଲକମ୍ ଟୁ କୈଳାସ ହିଲ୍, ସେଇଠୁ ଆସିକି ଆମେ ପହଞ୍ଚିଗଲୁଣି ଏଣ୍ଟ୍ରି ଗେଟ୍ ପାଖରେ। ତ ବହୁତ ଶୀଘ୍ର ଆମର ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେବ। ତ ଆଉ ଯାହା କିଛି ରହିଲା ସେଇଟା ଆପଣମାନେ ନେକ୍ସଟ ପାର୍ଟ ଟୁରେ ଦେଖିପାରିବେ। ତ ଏଇଟା ହେଉଛି ତାର ଶେଷ ଗେଟ୍, ଯେଉଁଟାକୁ ପାର ହେଲା ପରେ ଆମେ ଯାଇକି ଆମର ବାଇକ୍ ଷ୍ଟାଣ୍ଡ ପାଖରେ ପହଞ୍ଚିବୁ। ଏଇ କୈଳାସ ହିଲ୍ ଲାଷ୍ଟରେ ଅଛି ଗୋଟେ ଟାଇଟାନିକ୍ ଭ୍ୟୁ, ସେଇଟା ଆଜି ଦେଖିକି ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା। ଚାଲନ୍ତୁ ଗୁରୁ ତାର ଲାଷ୍ଟ ପଏଣ୍ଟକୁ ଛାଡ଼ୁଥିଲେ, ଏବେ ଟିକେ ସେଥିପାଇଁ ଦେଖିପାରୁଥିଲେ ଏଇଟା କ୍ଲୋଜ୍ ଅଛି ସେଇଠୁ। ଟାଇଟାନିକ୍ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ଏଇଠୁ ପୁରା ପାହାଡ଼ ସହିତ ସମୁଦ୍ରର ଦୃଶ୍ୟଟା। ତ ଆଜିର ସୂର୍ଯ୍ୟାସ୍ତ ସହିତ ଆମର ଭିଡ଼ିଓଟା ୟୁଟ୍ୟୁବ୍ ଏଣ୍ଡ କରୁଛୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯଦି କିଛି ତ୍ରୁଟି ଥିବ ତ ଆମେ ସେ ହିସାବରେ ଆଗାମୀ ଭିଡ଼ିଓରେ ସୁଧାର କରିବାକୁ ଚେଷ୍ଟା କରିବୁ। ସୂର୍ଯ୍ୟାସ୍ତ ସହିତ ଆମେ ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତ ପୁଣି ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।